ଗଣେଶ ଚତୁର୍ଥୀରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇପାରେ। ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେପରି ଆପଣମାନେ ଜାଣିଛନ୍ତି କି ଗଣେଶ ଚତୁର୍ଥୀ ଭାରତରେ ଗଣପତି ବାପାଙ୍କର ଜନ୍ମ ଅବସରରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ପବିତ୍ର ପର୍ବଟି ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହାକୁ ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ବୋଲି ମଧ୍ୟ କୁହାଯାଇଥାଏ। ଗଣେଶ ଚତୁର୍ଥୀ ଦିନ ଘରେ ଭଗବାନ ଗଣେଶଙ୍କର ପ୍ରତିମା ସ୍ଥାପନ କରି ପ୍ରତିଦିନ ଭକ୍ତି ଓ ବିଧି ସହିତ ପୂଜା କରାଯାଏ। 10 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥାଏ। ତାପରେ ବାପାଙ୍କ ମୂର୍ତ୍ତି ବିସର୍ଜନ କରାଯାଏ। 2025 ମସିହାରେ ଗଣେଶ ଚତୁର୍ଥୀ 27 ଅଗଷ୍ଟ ବୁଧବାରରେ ପାଳିତ ହେବ। ଯଦିଓ ଗଣେଶ ପୂଜା ପାଇଁ କୌଣସି ମୁହୂର୍ତ୍ତ ଦରକାର ନାହିଁ, ତଥାପି ହିନ୍ଦୁ ପଞ୍ଜିକା ଅନୁଯାୟୀ ପୂଜା ସମୟ ସକାଳ 11:03 ରୁ ଅପରାହ୍ନ 1:34 ପର୍ଯ୍ୟନ୍ତ ଉପଯୁକ୍ତ ସମୟ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଏହି ଦିନ କିଛି ଭୁଲ କାମ କରିଦେଉ, ତେବେ ଗଣେଶଜୀ ପ୍ରସନ୍ନ ହୁଅନ୍ତି ନାହିଁ ଓ ପୂଜାର ଫଳ ମିଳେ ନାହିଁ, ବରଂ ଅଶୁଭ ପରିଣାମ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଗଣପତି ବାବାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଗଣପତି ବାପ୍ପା ମୋରୟା ବୋଲି ନିଶ୍ଚିତ ଲେଖନ୍ତୁ। ଏହାଦ୍ୱାରା ଗଣପତି ବାପ୍ପା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀରେ ଏହି 15ଟି ଜିନିଷ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ନମ୍ବର 1, ଧଳା ବସ୍ତୁ। ଚନ୍ଦ୍ରଦେବ ଓ ଗଣେଶଙ୍କ ମଧ୍ୟରେ ବିରୋଧ ଥିବାରୁ ଏହି ଦିନ ଧଳା ବସ୍ତୁ ଚଢ଼ାନ୍ତୁ ନାହିଁ। ଧଳା ଚନ୍ଦନ ବଦଳରେ ହଳଦିଆ ଚନ୍ଦନ, ଧଳା ବସ୍ତ୍ର ବଦଳରେ ପୀତାମ୍ବର ବସ୍ତ୍ର ବ୍ୟବହାର କରନ୍ତୁ। ଏହି ଦିନ ଚନ୍ଦ୍ର ଦର୍ଶନ କରିବାକୁ ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ନମ୍ବର 2, ବାସି ଫୁଲ। ବାସି ଫୁଲ ଗଣେଶଙ୍କୁ ଚଢ଼ାଇବା ଅଶୁଭ ହୋଇଥାଏ। ଯଦି ତାଜା ଫୁଲ ମିଳୁନାହିଁ ବା ସଜ ଫୁଲ ମିଳୁନାହିଁ, ତେବେ ଦୁବ ଚଢ଼ାନ୍ତୁ। କିନ୍ତୁ ବାସି କିମ୍ବା ଶୁଖିଯାଇଥିବା ଫୁଲ ଭୁଲରେ ମଧ୍ୟ ଦିଅନ୍ତୁ ନାହିଁ। ନମ୍ବର 3, କେତକୀ ଫୁଲ। ଏହି ଫୁଲ ଶିବ ଓ ଗଣେଶଙ୍କ ପୂଜାରେ ମନା ଅଛି।
କେତକୀ ଫୁଲରେ ସାପ ଥିବାରୁ ଏହା ଅଶୁଭ ମନାଯାଏ। ନମ୍ବର 4, ମୂର୍ତ୍ତିକୁ ଅନ୍ଧାରରେ ରଖିବା। ଯେଉଁଠି ମୂର୍ତ୍ତି ସ୍ଥାପିତ କରାଯାଇଛି ସେଠି ଆଲୋକ ଥିବା ନିହାତି ଦରକାର। ଅନ୍ଧାରରେ ମୂର୍ତ୍ତିକୁ ଛୁଇଁବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ନମ୍ବର 5, ବାପାଙ୍କୁ ଏକା ରଖିବା। ଯଦି ଘରେ ମୂର୍ତ୍ତି ରଖିଛନ୍ତି ଓ ଘରୁ ବାହାରିବାକୁ ପଡ଼ୁଛି, ତେବେ ଘରେ ଜଣେ ସଦସ୍ୟ ନିହାତି ଭାବେ ରୁହନ୍ତୁ। ନମ୍ବର 6, କଳା ବସ୍ତ୍ର ପିନ୍ଧିବା। ଶୁଭ କାର୍ଯ୍ୟ ଓ ପୂଜାରେ କଳା ବସ୍ତ୍ର ପିନ୍ଧିବା ଅନୁଚିତ। ହଳଦିଆ ବା ଲାଲ ବସ୍ତ୍ର ପିନ୍ଧନ୍ତୁ। ନମ୍ବର 7, ଠିକ୍ ଦିଗରେ ମୂର୍ତ୍ତି ସ୍ଥାପନା କରିବା। ପୂର୍ବ ଓ ଈଶାନ କୋଣ ଉତ୍ତର ପୂର୍ବରେ ମୂର୍ତ୍ତି ସ୍ଥାପନ କରନ୍ତୁ। ଏହା ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ। ନମ୍ବର 8, ପ୍ରତିଦିନ ପୂଜା କରିବା। ସକାଳ ବେଳା ଓ ସନ୍ଧ୍ୟାବେଳା ଭୋଗ ଓ ଆରତି ନିଶ୍ଚିତ ଭାବେ କରନ୍ତୁ। ନମ୍ବର 9, ଠିକ୍ ଭାବେ ବିସର୍ଜନ କରନ୍ତୁ। ଯଦି ନଦୀ କିମ୍ବା କୌଣସି ଜଳସ୍ରୋତ ନାହିଁ, ତେବେ ଘରେ ବାଲ୍ଟି ବା ମାଟିରେ ବିସର୍ଜନ କରନ୍ତୁ। ବିସର୍ଜନ ପୂର୍ବରୁ ଆରତି ଓ ଭୋଗ ନିଶ୍ଚିତ କରନ୍ତୁ। ନମ୍ବର 10, ତୁଳସୀ ଗଣେଶଙ୍କ ପୂଜାରେ ମନା ଅଛି। ତା ପରିବର୍ତ୍ତେ ଦୁବ ଚଢ଼ାନ୍ତୁ, କିନ୍ତୁ ତୁଳସୀ ଚଢ଼ାନ୍ତୁ ନାହିଁ। ନମ୍ବର 11, ବଡ଼ ଛୋଟଙ୍କୁ ଅପମାନ କରନ୍ତୁ ନାହିଁ। ବୃଦ୍ଧ ଜୀବଜନ୍ତୁ ଶିଶୁମାନଙ୍କୁ ଅପମାନ କରନ୍ତୁ ନାହିଁ। ମନ ବାଚନ କାର୍ଯ୍ୟରେ ଶୁଦ୍ଧ ରୁହନ୍ତୁ। ନମ୍ବର 12, ଭଙ୍ଗା ଚାଉଳ ଚଢ଼ାନ୍ତୁ ନାହିଁ। ଅକ୍ଷତ ଅର୍ଥାତ୍ ଗୋଟା ଚାଉଳ ଚଢ଼ାନ୍ତୁ। ଭିଜା ବା ଭଙ୍ଗା ଚାଉଳ କେବେ ହେଲେ ଚଢ଼ାଇବା ଉଚିତ ନୁହେଁ। ନମ୍ବର 13, ତାମସିକ ଭୋଜନ କରନ୍ତୁ ନାହିଁ। ମାଂସ, ମଦ୍ୟପାନ, ତାମସିକ ଖାଦ୍ୟ ଏହି ଦିନ କେବେ ବି ଖାଆନ୍ତୁ ନାହିଁ। ବହୁଚର୍ଯ୍ୟ ଓ ମନ ଶୁଦ୍ଧ ରଖନ୍ତୁ। ନମ୍ବର 14, ପିଆଜ ଓ ରସୁଣ ତ୍ୟାଗ କରନ୍ତୁ। ବାପା ଘରେ ଥିଲେ ପିଆଜ ରସୁଣ ବ୍ୟବହାର କରନ୍ତୁ ନାହିଁ। ସାତ୍ୱିକ ଭୋଜନ ଖାଆନ୍ତୁ। ନମ୍ବର 15, ଘରର ମନ୍ଦିର ସଫା କରନ୍ତୁ। ପୂଜା ପୂର୍ବରୁ ଘର ଓ ଘରର ମନ୍ଦିର ସଫା କରନ୍ତୁ। ଅପରିଷ୍କାର ଓ ଅବ୍ୟବସ୍ଥିତ ରଖିବା ଉଚିତ ନୁହେଁ। ଏହି ସମସ୍ତ କଥା ବିଷୟରେ ଧ୍ୟାନ ଦେଇ ଶୁଦ୍ଧ ହୃଦୟ ଓ ଶ୍ରଦ୍ଧାରେ ଗଣେଶଙ୍କର ପୂଜା କଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତ ବାଧାର ବିନାଶ ହୋଇ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ
ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓରୁ କିଛି ବି ଶିକ୍ଷଣୀୟ କଥା ଶିଖିପାରିଥିବେ, ତେବେ ଦୟାକରି ଆମ ଚ୍ୟାନେଲ ସୋନାରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ସହ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟିଏ ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଗଣପତି ବାପ୍ପା ମୋରିୟା ବା ଜୟ ଗଣେଶ ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଗଣପତି ବାପ୍ପା ଆପଣଙ୍କର ସବୁ ବାଧା ବିଘ୍ନର ବିନାଶ ଘଟାଇବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆପଣମାନେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।